ଏସ୍ପି ଟିଭି ଓଡ଼ିଆ ତୋର ସ୍ୱାଗତ। ଏବେ ଆମେ ପହଞ୍ଚିଛେ ଲାଉପାଳ ମଠରେ, ବାବା ଶ୍ରୀ ଶ୍ରୀ ଫଗୁଦାସଙ୍କ ମଠ ଲାଉପାଳ। प्रभु जय बजरंग बली, प्रभु जय हनुमान। सुंदर मठ, सिद्ध महापुरुष श्री श्री फगुदास। ମହାପୁରୁଷ ଫଗୁଦାସ, ଆମ୍ଭେ ମହନ୍ତ ପରାଶର ଦାସ ମହାରାଜ ନାଗପାଳ ମଠ ମହାପୁରୁଷ ଫଗୁଦାସ ପୀଠର ମଠାଧୀଶ। ଆମ୍ଭେ ଏହି ମଠରେ ଅର୍ଥାତ୍ ମହାପୁରୁଷ ଫଗୁଦାସଙ୍କ ପୀଠରେ 1967 ମସିହାରୁ ଅବସ୍ଥାନ କରୁଅଛୁ। ପିତାମାତା ଭ୍ରାତାବନ୍ଧୁ ଇତ୍ୟାଦି ସମସ୍ତ ପରିତ୍ୟାଗ କରି ଏହି ମହାପୁରୁଷ ଫଗୁଦାସ ସଂଘର ଶ୍ରୀ ଅଭୟ ଚରଣରେ ଶରଣାପନ୍ନ ହେଉଛୁ। ଆମର ଗୁରୁଦେବ ସ୍ୱର୍ଗତ ବୈକୁଣ୍ଠନାଥ ବାବା ଆମ୍ଭଙ୍କୁ ଆଣି ତାଙ୍କର ଶରଣାଗତ କରିଥିଲେ, ତାଙ୍କର ଶରଣାପନ୍ନ ଆମେ ହୋଇଥିଲୁ। ସିଏ ଗୁରୁଦେବ ମହାରାଜ 1983 ମସିହାରେ ମହାନିର୍ବାଣ ପ୍ରାପ୍ତ କଲେ। ତତ୍ପରେ 1982 ମସିହାରୁ ଆମ୍ଭେ ଏହି ମଠ ନାଗପାଳ ମଠର ମହାପୁରୁଷ ଫଗୁଦାସଙ୍କର ପୀଠର ସମସ୍ତ ଦାୟିତ୍ୱ ବହନ କରି ଆସୁଛୁ। ଏହି ପୀଠ ମହାପୁରୁଷ ଫଗୁଦାସଙ୍କର ପୀଠ, ମାଳିକା ବର୍ଣ୍ଣିତ ପୀଠ, ଐତିହାସିକ ପୀଠ। ଏହି ପୀଠରେ ମହାପୁରୁଷ ଫଗୁଦାସ ଏହିଠାରେ ହିଁ ଭଗବାନଙ୍କର ଦର୍ଶନ ଲାଭ କରିଥିଲେ। ସେ ଲେଖିଛନ୍ତି ତାଙ୍କ ରଚିତ ନାମସ୍ମରଣ ଗୀତାରେ, ଅଷ୍ଟତ୍ରିଂଶ ଅଧ୍ୟାୟରେ ସେ ବର୍ଣ୍ଣନା କରିଛନ୍ତି ନାମସ୍ମରଣ ଗୀତାରେ। ନାଗେଶ୍ୱରପୁର ଗ୍ରାମରେ ଶୈଣ ଥିଲି ପଲଙ୍କରେ, ଆଶ୍ୱିନ ମାସ ସେ ସକାଳେ ସେଦିନ ଶୁଭ ଲଗ୍ନ ବେଳେ, ଗୁରୁବାର ରାତ୍ର ଧରି ନିଦ୍ରାରେ ଚାହିଁଲେ ସଧୀରେ, ଅପୂର୍ବ ମୂର୍ତ୍ତି ଦାମୋଦର ଦକ୍ଷିଣ ହୋଇଲେ କାତର। ଏଇଭଳି ଅନେକ ପଙ୍କ୍ତି ସେ ଲେଖିଛନ୍ତି ଏଇଠାରେ ଏହି ନାଗେଶ୍ୱରପୁର ଗ୍ରାମ। ଏହାର ଡାକ ନାମ ହେଉଛି ନାଗପାଳ, ତେଣୁ ନାଗପାଳ ମଠ ମାଳିକା ବର୍ଣ୍ଣିତ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ ଆଜକୁ 600 ବର୍ଷ ତଳେ ଲେଖିଛନ୍ତି। ତାଙ୍କର ରଚିତ ଶିବକଳ୍ପ ନିର୍ଘଣ୍ଠର ତ୍ରୟୋଦଶ ଅଧ୍ୟାୟ ବର୍ଣ୍ଣନା କରିଛନ୍ତି ମହାପୁରୁଷ ଫଗୁଦାସଙ୍କର କଥା। ସେଥିରୁପଦେ କହୁଛୁ, ଦ୍ୱାପର ଯୁଗରେ ବିଶାଖାଟୋଇ ତ୍ରେତୟାରେ ମାନଧାତା, କଳି ଯୁଗରେ ସେ ଗୋରେଖ ଯତୀନ୍ଦ୍ର ଲେଖିବ ଶାସ୍ତ୍ର ଗୀତା, ତିନି ଜନ୍ମ ତାର ଗୋପତ ରଖିଲୁ ପ୍ରାନ୍ତ କଲୁ ପରକାଶ, ସେ ଗୋରେ ଖୋଜତି ଫଗୁଦାସ ହେବ ଅଗରିରେ ଦିନ ଶେଷ, ନାଉପାଳ ଗ୍ରାମେ ଯୋଗପୀଠ ତାର ଗୃହସ୍ଥା ବୈଷ୍ଠମ୍ବ, ସେହି ଉଦୟ ବେଳକୁ ଯୋଗୀଦାସ ହେବ ହନୁମଞ୍ଚେଶ୍ୱରେ ଯାଇ, ଦେବସଭା ଠାର ଯଜ୍ଞ ଆରମ୍ଭିବ ବରଣ କରିବ ମୁକ୍ତି, ଭକ୍ତ ସଂଖ୍ୟା କରି
ଆମ୍ଭଙ୍କୁ କହିବ ଶାଢ଼ୀ ଦେବତାର ମାତୃ। ଏଇଭଳି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ମହାପୁରୁଷ ପ୍ରଭୁଦାସ ଉପରେ ଲେଖିଛନ୍ତି। ଇଏ ହେଉଛି ସେଇ ନାଉପାଳ ମଠ। ଏ ସେଇ ମହାପୁରୁଷ ପଞ୍ଚଶତ ଯେଉଁମାନେ ଥିଲେ ଅଚ୍ୟୁତ ଅନନ୍ତ ଜଗନ୍ନାଥ ଯଶବନ୍ତ ବଳରାମ ତତ୍ପରେ ଆମର ପଞ୍ଚଶତ ଆସିଥିଲେ ମହାପୁରୁଷ ଅରକ୍ଷ ଦାସ, ମହାପୁରୁଷ ହରିଦାସ, ମହାପୁରୁଷ ପ୍ରଭୁଦାସ, ମହାପୁରୁଷ ମଧୁଦାସ, ମହାପୁରୁଷ ବାଲ୍ମିକେଶ, ଇଏ ମଧ୍ୟ ପଞ୍ଚଶତା ଥିଲେ। ତେଣୁ ଏଇ ମଠଟି ସମ୍ପୂର୍ଣ୍ଣ ଭିକ୍ଷା ଉପରେ ବା ଭକ୍ତମାନଙ୍କ ଦାନ ଉପରେ ନିର୍ଭର କରେ। ମହାପୁରୁଷ ପ୍ରଭୁଦାସର ଅନେକ କଥା ସବୁ ରହିଛି, ସେଥିମଧ୍ୟରୁ ଗୋଟେ କଥା ହେଉଛି ମହାପୁରୁଷ ଅନେକ ଭାରତବର୍ଷରେ ଦେଖାଯାଏ ଯେତେ ମଠ ମହାପୁରୁଷ ମହାତ୍ମା ସବୁ ଅବସ୍ଥାନ କରିଛନ୍ତି, ପୀଠ ସ୍ଥାପନ କରିଛନ୍ତି, ସବୁଠି କିଛି ଜମିବାଡ଼ିର ବ୍ୟବସ୍ଥା ଅଛି, ରାଜା ମହାରାଜାମାନଙ୍କର ଅବଦାନ ଅଛି। କିନ୍ତୁ ଏଠାରେ ଏ ଅଞ୍ଚଳଟି ସମ୍ପୂର୍ଣ୍ଣ ଆଳି ରାଜାଙ୍କର ଅଧୀନସ୍ଥରେ ଥିଲା, ନିରାମିଷ ପ୍ରଗଣା ଅନ୍ତର୍ଭୁକ୍ତରେ ଥିଲା। ତେଣୁ ଆଳି ରାଜା ଯେତେବେଳେ ଥିଲେ ମହାପୁରୁଷ ସମସାମୟିକ ରାଜା ଯଦୁନାଥ ଦେବ, ସେ ଚାହିଁଥିଲେ ବହୁଧନ ସମ୍ପତ୍ତି ଦେବା ପାଇଁ। ମହାପୁରୁଷ ପ୍ରଭୁଦାସଙ୍କ ଶିଷ୍ୟତ୍ୱ ଲାଭ କରିଥିଲେ ଆଳିର ରାଜା ଯଦୁନାଥ ଦେବ। ତେଣୁ ଗୁରୁଙ୍କର ଦକ୍ଷିଣ ସ୍ୱରୂପରେ ସେ ଯାଚିଥିଲେ, ଆପଣ ଯଦି କହିବେ ମୁଁ ଅନେକ ଧନ ସମ୍ପତ୍ତି ଆପଣଙ୍କୁ ଦାନ କରିବି, ଆପଣ ଖାଲି ନିର୍ଦ୍ଦେଶ ଦିଅନ୍ତୁ, ମୋତେ ଟିକିଏ ପ୍ରସ୍ତାବ ଦିଅନ୍ତୁ, ମୁଁ ଆପଣଙ୍କ ସମ୍ପୂର୍ଣ୍ଣ ମଠର ଦାୟିତ୍ୱ ଏବଂ ମଠର ପରିଚାଳନା ଯେମିତି ଭବିଷ୍ୟତରେ ଅସୁବିଧା କିଛି ନ ହୁଏ ସେଥିପାଇଁ ସମସ୍ତ ଜମିବାଡ଼ିର ବ୍ୟବସ୍ଥା କରିଦେବି। ମହାପୁରୁଷ ରୋକଠୋକ୍ ମନା କଲେ ଏବଂ ସେ ଉତ୍ତର ଶୈଳୀରେ କହିଥିଲେ ରାଜାଙ୍କୁ ସେଦିନ ଏ କାଳଜୟୀ ବାଣୀ, ଜାଣିଥିଲେ ଘରେ ରହି ସୁଖ କରିଥାନ୍ତି, ବନଦାରା ସମ୍ପତ୍ତିରେ ମାତିଣର ହନ୍ତି, ଆପଣ ଯେ ଦିନେ ପ୍ରଭୁ ମନେ ବିଚାରିଲ, ସ୍ୱପ୍ନର ଯେ କହି ମୋତେ ଘିନିଣ ଆସିଲ, କାହିଁକି ଯେ ଆଣିଅଛ ନ କହିଲ କିଛି, କି ନ ପ୍ରଭୁଦାସ ମୂର୍ଖ ଚାହିଁ ବସି ଅଛି। ରାଜାଙ୍କୁ କହିଲେ ହେ ରାଜନ୍, ମୁଁ ପୁରା ସେଇ ପରିବାର ପିତାମାତା ଭ୍ରାତା ଭଗ୍ନୀ ଇତ୍ୟାଦି ଇତ୍ୟାଦି ସମସ୍ତ ଆତ୍ମୀୟ ସ୍ୱଜନ ପରିତ୍ୟାଗ କରିକି ଆସିଲି, ଜମିବାଡ଼ି ପରିତ୍ୟାଗ କରିକି ଆସିଲି, ତେଣୁ ପୁଣି ସେଥିରେ ପ୍ରବେଶ କରିବି କାହିଁକି, ଏସବୁର ଆବଶ୍ୟକତା ନାହିଁ, ଆମେ ସନ୍ନ୍ୟାସୀ, ସର୍ବନ୍ୟାସରୁ ସନ୍ନ୍ୟାସ, ତେଣୁ ଆମର ଭିକ୍ଷା ହିଁ ସର୍ବଶ୍ରେୟ, ଭିକ୍ଷା ଗ୍ରହଣ କରିବୁ ଏବଂ ଭଗବାନଙ୍କର ବାଣୀ ଲୋକମୁଖରେ ପ୍ରଚାରିତ କରିବୁ, ସମାଜରେ ଦିଗ୍ଦର୍ଶନ ଦେବା ପାଇଁ ଭିକ୍ଷା ହେଉଛି ମାଧ୍ୟମ। ଆଜି ମଧ୍ୟ ସେହି ଅବସ୍ଥାରେ ଆମେ ଅଛୁ, ସେହି ବର୍ଷରେ ଥରେ ବିଭିନ୍ନ ଭକ୍ତ ଅଞ୍ଚଳ ପରିକ୍ରମାରେ ଯାଉ, ଯାହା ଆସେ ସେଇଥିରେ ମଠ ପରିଚାଳନା ହୁଏ। ଏବେ ମଧ୍ୟ ଜମିବାଡ଼ି ବ୍ୟବସ୍ଥା କିଛି ନାହିଁ, ଯାହା ସେହି ଭକ୍ତମାନଙ୍କ ଧ୍ୟାନରେ ମଠ ପରିଚାଳନା ହୁଏ। ଏଠି ପ୍ରଶାସନର ବ୍ୟବସ୍ଥା କୌଣସି ଉତ୍ତରୋତ୍ତର ଉନ୍ନତି ପାଇଁ କୌଣସି ବ୍ୟବସ୍ଥା ନାହିଁ, କାହାରି ରାଜନୈତିକ ଲୋକମାନଙ୍କର ଏଠି ଦୃଷ୍ଟି ପଡ଼ୁନାହିଁ। ଆଶ୍ଚର୍ଯ୍ୟର କଥା, ଦୁଃଖର କଥା ଯେ ରାଜନୈତିକ ଲୋକମାନେ କେବଳ ଭୋଟକୁ କେବଳ କେନ୍ଦ୍ର କରି ଯେଉଁଠି ଭୋଟ ବାକ୍ସ ଅଛି ସେଇଠି ସେ ଅନୁଦାନ ଦେବେ, ସେଇଠି ତାଙ୍କର ଦୃଷ୍ଟି ପଡ଼େ। ଏଇ ଜାଗାରେ ଯେହେତୁ ଦେଖୁଛନ୍ତି ଏଠି ଭୋଟ ନାହିଁ, ତେଣୁ କାହାରି ଦୃଷ୍ଟି ପଡ଼ୁନାହିଁ। ଆମର ଏ ଗୋବରୀ ନଦୀବନ୍ଧ ଯିଏକି ଗୋଟେ କିଲୋମିଟର ପରେ ଆମେ ମ୍ୟୁନିସିପାଲିଟିକୁ ଯିବା ଏବଂ ଚଟି ପୋଲ ପାଖରୁ ଆରମ୍ଭ ହୋଇଛି ମ୍ୟୁନିସିପାଲିଟି ଅର୍ବାନ, ସେ ପର୍ଯ୍ୟନ୍ତ ମଠ ମାତ୍ର ଗୋଟେ କିଲୋମିଟର ଅନ୍ତର। ଏ ଗୋଟେ କିଲୋମିଟର ଆମେ ଥାଇ କେନ୍ଦ୍ରାପଡ଼ା ସହରର ମାତ୍ର ଗୋଟେ କିଲୋମିଟର ଦୂରରେ ଥାଇ ଆଜି ଦୁଃଖର କଥା ଯେ ଏ ସ୍ଥାନଟି ବା ଏ ସ୍ଥାନକୁ ଲାଗିଥିବା ରାସ୍ତାର କୌଣସି ପରିବର୍ତ୍ତନ ହୋଇନାହିଁ। ସେଇ ନଦୀବନ୍ଧ ସାଧାରଣ ଗୋଟିଏ ଭକ୍ତଟିଏ ଚାଲି ଚାଲିକି ଆସିବା ପାଇଁ କଷ୍ଟକର ବ୍ୟାପାର, ଯେତେ ଯାହାକୁ କହିଲେ ମଧ୍ୟ କେହି ଶୁଣିବାକୁ ରାଜି ନୁହନ୍ତି, କେହି କିଛି କରୁନାହାନ୍ତି। ତେଣୁ ଏଇ ଚ୍ୟାନେଲ ମାଧ୍ୟମରେ SPTV ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କର ନିକଟରେ ବାଣୀ ପ୍ରବେଶ କରାଉଛୁ ଯେ ଏହା ଉପରେ ଆପଣମାନଙ୍କର ସମସ୍ତଙ୍କର ଭକ୍ତମାନଙ୍କର ସାରା ଲୋକମାନଙ୍କର ତଥା ରାଜନୈତିକ ଲୋକମାନଙ୍କର ପ୍ରଶାସନର ବିଶେଷ କରି ଜିଲ୍ଲା ପ୍ରଶାସନ ଦୃଷ୍ଟି ପଡ଼ୁ। ଏ ଐତିହାସିକ ପୀଠ ମହାପୁରୁଷ ପ୍ରଭୁଦାସ କାଳଜୟୀ ବାଣୀ ଲେଖିଛନ୍ତି ଜଗତ ପାଇଁ, ଜଗତ ଉଦ୍ଧାର ପାଇଁ ସେ ଲେଖିଛନ୍ତି। ତେଣୁ ଏ ପୀଠରେ ସମସ୍ତଙ୍କର ଆସିବାର ଉଚିତ, ଏଠିକି ଦର୍ଶନ ପାଇଁ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ତାଙ୍କର ରହିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ଆଉ ଆସିବା ପାଇଁ ରାସ୍ତାର ସୁବିଧା ନାହିଁ, ମାର୍ଗର ସୁବିଧା ନାହିଁ। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ବିଶେଷ କରି ଯେଉଁମାନେ ରାଜନୈତିକ ଲୋକ ସେମାନଙ୍କର ରାଜନୈତିକ ନେତାମାନଙ୍କର ଦୃଷ୍ଟି ପଡ଼ିଲେ ଏ ଚତୁର୍ପାର୍ଶ୍ୱର ପରିବର୍ତ୍ତନ ହୋଇପାରନ୍ତା, ରାସ୍ତାଘାଟର ପରିବର୍ତ୍ତନ ହୋଇପାରନ୍ତା, ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସି ଏଠି ଅବସ୍ଥାନ କରିପାରନ୍ତେ। ସେଥିପାଇଁ ଅନେକ ଆବଶ୍ୟକତା ଅଛି, ଭକ୍ତ ଅତିଥିଶାଳାର ଆବଶ୍ୟକତା ଅଛି, ଅତିଥି ଭବନର ଆବଶ୍ୟକତା ଅଛି, କିଛି ଏଠି
ଏପର୍ଯ୍ୟନ୍ତ ହେଇପାରି ନାହିଁ। ଯେହେତୁ ଦୀକ୍ଷା ଉପରେ ନିର୍ଭର କରେ ମହାପୁରୁଷଙ୍କର ନୀତି, ମହାପୁରୁଷଙ୍କର ବାର୍ଷିକ ଉତ୍ସବ, ଆଉ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କର ବାର୍ଷିକ ଉତ୍ସବ, ବାବାମାନେ ଯେଉଁମାନେ ଏପର୍ଯ୍ୟନ୍ତ ଗଲେଣି, ଆମେ ସପ୍ତମ ପିଢ଼ିରେ ବର୍ତ୍ତମାନ ପଢ଼ିଛୁ, ଏପର୍ଯ୍ୟନ୍ତ ଯେଉଁ ବାବାମାନେ ଗଲେଣି ସେମାନଙ୍କର ମଧ୍ୟ ବାର୍ଷିକ ଉତ୍ସବ ପାଳନ ହୁଏ। ଏଇଥିରେ ଯାହା ଆସୁଛି ସବୁ ଅତିକ୍ରାନ୍ତ ହେଇଯାଉଛି ଅର୍ଥ, ତେଣୁ କୌଣସି ଡେଭଲପ୍ କାର୍ଯ୍ୟ କିଛି ହେଇପାରୁନାହିଁ। ଏଥିପାଇଁ ପ୍ରଶାସନର ଦୃଷ୍ଟି ପଡ଼ିବା ଉଚିତ, ପଡ଼ିଲେ ଏ ପୀଠର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଲୋକମାନଙ୍କ ନିକଟରେ ଏ ପୀଠ ପହଞ୍ଚି ପାରିବ, ମହାପୁରୁଷଙ୍କର ବାଣୀ ପହଞ୍ଚି ପାରିବ। ସେଥିପାଇଁ ଆମେ ପ୍ରଶାସନ ନିକଟରେ ଅନୁରୋଧ କରୁଛୁ, ସିଏ ଆପଣ ଦୃଷ୍ଟିପାତ କରନ୍ତୁ। ଏହା ହିଁ ଆମର ଶେଷ କଥା ଯେ ଏ ପୀଠର ଉନ୍ନତି ପାଇଁ ପ୍ରଶାସନ, ବିଶେଷ କରି ଜନସମାଜ ସମସ୍ତେ ଦୃଷ୍ଟି କରନ୍ତୁ, ଦୃଷ୍ଟିପାତ କଲେ ପୀଠର ଉତ୍ତରୋତ୍ତର ଉନ୍ନତି ହେବ। ଏ ମହାପୁରୁଷ ଭଗଦାସ ହେଉଛନ୍ତି, ଇଏ ହେଉଛି ମାଳିକା ପ୍ରସିଦ୍ଧ ପୀଠ, ଇଏ ହେଉଛି ସମାଜ ପାଇଁ ଦିଗ୍ଦର୍ଶନ ଦେବାର କେନ୍ଦ୍ରସ୍ଥଳୀ, ତେଣୁ ୟା ପ୍ରତି ଦୃଷ୍ଟି ପଡ଼ିବା ନିହାତି ଆବଶ୍ୟକ। ଆଉ ବିଶେଷ କଥା ହେଉଛି ସମାଜ ପାଇଁ ମହାପୁରୁଷମାନେ, ମହାପୁରୁଷ ଭଗଦାସ ଏଇଭଳି ଉତ୍କଳରେ ଅନେକ ଅନେକ ମଠ ମନ୍ଦିର ଅଛି ଯାହାର ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ, ବିକଶିତ ହେଇନାହିଁ। ସେଥିପାଇଁ ଆମେ ପୁଣି ଏଇ ଚ୍ୟାନେଲ ମାଧ୍ୟମରେ SPTV ଚ୍ୟାନେଲ ମାଧ୍ୟମରେ ପୁଣି ଆଉ ଥରେ ମଧ୍ୟ ଅନୁରୋଧ କରୁଛୁ ପ୍ରଶାସନକୁ ତଥା ଜନସାଧାରଣଙ୍କୁ ସମସ୍ତଙ୍କୁ, ଯେତେ ଯେଉଁଠି ପଲିତୀର୍ଥ ଅଛି, ଲୋକାୟତପରେ ଯେଉଁ ପୀଠ ସବୁ ଅଛି, ମହାପୁରୁଷମାନଙ୍କର ମହାତ୍ମାମାନଙ୍କର ପୀଠ ଅଛି, ସେମାନେ ତାକୁ ଉନ୍ମୋଚନ କରନ୍ତୁ। ମିଡ଼ିଆମାନେ ସେଠାକୁ ଯାଆନ୍ତୁ, ଉନ୍ମୋଚନ କରି ପ୍ରଶାସନ ନିକଟରେ ଏ ବାଣୀ ପହଞ୍ଚାଇଲେ ପ୍ରଶାସନର ଦୃଷ୍ଟି ପଡ଼ିବ। ସେଥିପାଇଁ ଆମେ ଏଇ SPTV ମାଧ୍ୟମରେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ତଥା ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏଇଭଳି ଗୁପ୍ତ କ୍ଷେତ୍ରରେ ଯାଇ ପହଞ୍ଚନ୍ତୁ ଏବଂ ଏହାକୁ ପୁଣି ଜନସମାଜ ନିକଟରେ ପହଞ୍ଚାନ୍ତୁ, ପ୍ରଶାସନ ନିକଟରେ ପହଞ୍ଚାନ୍ତୁ, ଯେଉଁଥିପାଇଁ ଇଏ ଲୁକାୟିତ ଥିବା ପୀଠମାନେ ପୁଣି ଲୋକଲୋଚନକୁ ଆସିବେ। ଏହା ହିଁ କହି ଆମର ବକ୍ତବ୍ୟ ଆମେ ବିଶ୍ରାମ କରୁଛୁ।